କାଲି ସେକେଣ୍ଡ ଫେଜ୍ ଭୋଟ୍ ସାଜ ସରଞ୍ଜାମ ଧରି ବୁଥରେ ପହଞ୍ଚିଲେଣି ପୋଲିଂ ପାର୍ଟି। ଏଣେ ପଞ୍ଚାୟତ ପରୀକ୍ଷା ଦେବାକୁ ପ୍ରାର୍ଥୀ ତୟାର ତ ପ୍ରତିନିଧି ବାଛିବାକୁ ବି ଉତ୍କଣ୍ଠାରେ ଭୋଟର। 18 ତାରିଖ ଦ୍ୱିତୀୟ ପର୍ଯ୍ୟାୟରେ 30 ଜିଲ୍ଲାର 68 ବ୍ଲକରେ ହେବ ପଞ୍ଚାୟତ ମତଦାନ। 186 ଜିଲ୍ଲା ପରିଷଦ ଜୋନ୍ ଅନ୍ତର୍ଗତ 1514 ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ପ୍ରାର୍ଥୀ ବାଛିବେ 62,10,938 ଭୋଟର। ଏହି ପର୍ଯ୍ୟାୟରେ ମୋଟ ବୁଥ୍ ସଂଖ୍ୟା ରହିଛି 20,436। ନିର୍ବାଚନ ପାଇଁ କେମିତି ବୁଥ୍ ମୁହାଁ ପୋଲିଂ ପାର୍ଟି ଚିତ୍ର ଜଗତସିଂହପୁରର। ସ୍ଥାନୀୟ SBM କଲେଜରୁ 30 ଯାକ ପଞ୍ଚାୟତକୁ ଭୋଟ୍ ବାକ୍ସ ଓ ଅନ୍ୟାନ୍ୟ ସାମଗ୍ରୀ ଧରି ବାହାରି ଯାଉଛନ୍ତି କର୍ମଚାରୀ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରେ ବି ଏମିତି ମତଦାନ କେନ୍ଦ୍ର ମୁହାଁ ପୋଲିଂ ପାର୍ଟି। ତେବେ ବୁଥରେ ପହଞ୍ଚିବା ପରେ ଆସନ୍ତାକାଲି ସକାଳୁ ଭୋଟିଂ ପାଇଁ କେମିତି ଚାଲିଛି ପ୍ରସ୍ତୁତି ଦୃଶ୍ୟ ପୁରୀ ଜିଲ୍ଲା ଗୋପ ଆଳଶଙ୍ଖ ପ୍ରାଥମିକ ସ୍କୁଲର। ମୋତେ ଦେଇଛନ୍ତି ବ୍ୟାଲଟ ପେପର 236, ଯାହା ସେଥିରେ ଭୋଟିଂ ହେବ ଆଉ ସବୁ କାର୍ଯ୍ୟ ପୁରା ସମ୍ପୂର୍ଣ୍ଣ କରିସାରିଲାଣି। ଆଉ କାଲି କେମିତି ଲୋକମାନଙ୍କୁ କଣ୍ଟ୍ରୋଲ କରି ମୁଁ ଠିକ୍ ସମୟ ଭିତରେ 12:30 ଭିତରେ ମୁଁ କାମ ସାରିବି, ମୁଁ ନିଜେ ପ୍ରସ୍ତୁତ ଅଛି। ବ୍ଲକରେ ସମୁଦାୟ 487 ବୁଥ୍ ଅଛି, ସେଥିରୁ 71 ହେଉଛି ସେନ୍ସିଟିଭ ବୁଥ୍ ମାନଙ୍କରେ ଟିକେ ହାଇ ରାଙ୍କର ପୋଲିସ ଅଫିସରଙ୍କୁ ଦିଆଯାଇଛି। ଅନ୍ୟ ଠିକ କନଷ୍ଟେବଲ ଦିଆଯାଇଥିଲେ ସେଠି ଜଣେ ଅଫିସରକୁ ଦିଆଯାଇଛି, ଯେଉଁଠି ମଧ୍ୟ ଗୋଟେ କ୍ଲଷ୍ଟର ବୁଥ୍ ଅଛି ସେଠି ମଧ୍ୟ ଅଫିସରକୁ ଦିଆଯାଇଛି। ସବୁ ଜିନିଷ ଠିକ୍ଠାକ୍ ଚାଲିଛି। ସେପଟେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ହୋଇଛି 77.2% ମତଦାନ। ବୌଦ୍ଧ ଜିଲ୍ଲାରେ ସର୍ବାଧିକ 84.7% ଭୋଟ୍ ପଡ଼ିଥିବା ବେଳେ ଦେବଗଡ଼ରେ 83.75% ଓ ଅନୁଗୁଳରେ 82.6% ମତଦାନ ହୋଇଥିବା ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନରଙ୍କ ସଚିବ। ଏଥିସହ ପ୍ରଥମ ପର୍ଯ୍ୟାୟରେ ହିଂସା, ବୁଥ୍ ରିଗିଂ, କ୍ୟାପଚରିଂ ଭଳି କାରଣରୁ ଭୋଟିଂ ବାଧାପ୍ରାପ୍ତ ହୋଇଥିବା 25 ବୁଥ୍ରେ ସାନି ମତଦାନ ପାଇଁ ବି ପ୍ରସ୍ତାବ ଆସିଥିବା ସେ କହିଛନ୍ତି। ଯାହା ମଧ୍ୟରୁ ଯାଜପୁର ଜିଲ୍ଲାରେ ସର୍ବାଧିକ 11 ବୁଥ୍ ଥିବାବେଳେ ପୁରୀ ଓ ଭଦ୍ରକରେ 5 ଲେଖାଏଁ ଏବଂ ଢେଙ୍କାନାଳରେ 4 ବୁଥ୍ରେ ରିପୋଲିଂ ପାଇଁ ଜିଲ୍ଲାପାଳମାନେ ପ୍ରସ୍ତାବ ଦେଇଛନ୍ତି। ଗତକାଲି ବୁଥ୍ କ୍ୟାପଚରିଂ ଓ ହିଂସା ପାଇଁ ଅଧିକ ଚର୍ଚ୍ଚାରେ ଥିବା ପୁରୀ କୃଷ୍ଣପ୍ରସାଦ ଅଲଣ୍ଡା ପଞ୍ଚାୟତର 8 ବୁଥ୍ ସହ ବ୍ରହ୍ମଗିରି ଚାପମାଣିକ ପଞ୍ଚାୟତ କାଶିଝିରିଆ ଗାଁର 9 ବୁଥ୍ରେ ରିପୋଲିଂ ପାଇଁ ବି ଆସିଛି ପ୍ରସ୍ତାବ। କମିଶନ ଅଲରେଡ଼ି ଗତକାଲି DG ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ DG ପୋଲିସ ସହ ଆଲୋଚନା କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ହେବ ତାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ, ଆଇନ ଶୃଙ୍ଖଳା ପରିସ୍ଥିତି ମେଣ୍ଟେନ୍ କରିବା ପାଇଁ କେତେଗୁଡ଼େ ଜାଗାରେ ଯେହେତୁ ବୁଥ୍ କ୍ୟାପଚରିଂର ଅଛି, ବୁଥ୍ ରିଗିଂ ହେଇଛି, ସେଗୁଡ଼ାକ ଆସିଛି, ରିପୋର୍ଟ ଆସିଛି, ସେ ରିପୋର୍ଟଟା ତର୍ଜମା କଲା ପରେ ଆମେ ରିପୋର୍ଟ ପାଇଁ ନିଷ୍ପତ୍ତି। ସେପଟେ ବିବାଦୀୟ କୋଟିଆ ପଞ୍ଚାୟତରେ ମଧ୍ୟ ଆସନ୍ତାକାଲି ପଡ଼ିବ ଭୋଟ୍। ମାଡ଼କାର, ଫଗୁଣ ସିନେରୀ, ତାଡ଼ିବାଲସା, ତଳ ଓ ଉପର ସେମ୍ବି ଏବଂ ଗଞ୍ଜେଇପଦର ଆଦି 13 ବୁଥ୍ରେ 5,790 ଭୋଟର ସେମାନଙ୍କ ମନପସନ୍ଦର ପ୍ରାର୍ଥୀ ବାଛିବେ। ପଟାଙ୍ଗୀରୁ ପୋଲିଂ ପାର୍ଟି ଆସି ବିଭିନ୍ନ ବୁଥ୍ରେ ପହଞ୍ଚି ସାରିଛନ୍ତି। ପଡ଼ୋଶୀ ଆନ୍ଧ୍ର ପକ୍ଷରୁ ଯେପରି ନିର୍ବାଚନରେ କୌଣସି ବାଧା ନ ଉପୁଜେ ସେଥିପ୍ରତି ଉଭୟ ଜିଲ୍ଲା ଓ ପୋଲିସ ପ୍ରଶାସନ ସଜାଗ ରହିଛି। କୋଟିଆ ପଞ୍ଚାୟତ ଆସୁଥିବା ପଟାଙ୍ଗୀ ଜୋନ୍ 1 ଜିଲ୍ଲା ପରିଷଦ ଆସନରେ 2 ମହିଳା ପ୍ରାର୍ଥୀ ଅଛନ୍ତି। ଜଣେ ସର୍ବଦଳୀୟ ପ୍ରାର୍ଥୀ ମମତା ଜାନି ତ ଅନ୍ୟ ଜଣେ ନିଜକୁ ସର୍ବସାଧାରଣ ପ୍ରାର୍ଥୀ ବୋଲି ଦାବି କରୁଥିବା ଟିକାଇ ଗେମେଲ। ସେହିପରି ସରପଞ୍ଚ ପଦ ଲାଗି ମଇଦାନରେ ଅଛନ୍ତି 7 ଜଣ ପ୍ରାର୍ଥୀ। ଲୋକମାନଙ୍କ ମାହୋଲରେ ମାତ୍ର ଏବେ ବର୍ତ୍ତମାନ ସେମାନେ ଉତ୍ସାହ ଅଛନ୍ତି, ଆମେ ଭୋଟ୍ ଦେବା ବୋଲିକି ରାଜ୍ୟ ଅଛନ୍ତି। ମାତ୍ର ଆନ୍ଧ୍ର ସମର୍ଥକ ଯେଉଁ ଭାଇମାନେ ବି ଅଛନ୍ତି ସେମାନେ ମଧ୍ୟ ତାଙ୍କର କାମ ସେମାନେ ଜାରି ରଖିଛନ୍ତି। ବୁଥ୍ର ପ୍ରୋଟେକ୍ସନ୍ ଉଇଥ୍ ଏରିଆ ପ୍ରୋଟେକ୍ସନ୍ ସାର୍ଙ୍କର SDPଙ୍କ ନିର୍ଦ୍ଦେଶ ଯାହା ଅଛି ସେହି ଅନୁସାରେ ଆମେ ଗୋଟେ ପ୍ଲାଟୁନ୍ ଫୋର୍ସ ଏଇଠାରେ ଆମେ ମୁତୟନ ରହିଛୁ। ଏବେ ଅପେକ୍ଷା ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ମତଦାନ କେତେ ଶୃଙ୍ଖଳାର ସହ ସମ୍ପନ୍ନ ହେଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।